ଏପ୍ରିଲ ମାସ 16 ତାରିଖ 2022 ଠାରୁ ଦୀର୍ଘ 400 ଦିନ ଲୋୟର ପିଏମ୍ଜିରେ ସଂଘ ଅହୋରାତ୍ର ଧାରଣାରେ 400 ଦିନ ବସିଲା। ଗୋଟିଏ ମାତ୍ର ଦାବି, ଓଡ଼ିଶା ସରକାର 2008 ରୁ 2018 ମସିହା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପ୍ରଦାନ କରନ୍ତୁ। ଏଥିପାଇଁ ଦୀର୍ଘ 400 ଦିନର ଆନ୍ଦୋଳନ ପରେ ଧୈର୍ଯ୍ୟର ବନ୍ଧ ଭାଙ୍ଗିଲା ଏବଂ 144 ଧାରା ଉଲ୍ଲଂଘନ କରି ଆମ ସଂଘର 9 ଜଣଙ୍କୁ ସରକାର ଗିରଫ କଲେ ଏବଂ କୋର୍ଟ ଚାଲାଣ ମଧ୍ୟ କଲେ। ପରବର୍ତ୍ତୀ ଅବସ୍ଥାରେ ଆମର ଧାରଣାସ୍ଥଳକୁ ମଧ୍ୟ ସରକାରଙ୍କ ଦ୍ୱାରା ଧ୍ୱସ୍ତ ବିଧ୍ୱସ୍ତ କରିଦିଆଗଲା। ଧାରଣା ବନ୍ଦ ରହିଲା, କିନ୍ତୁ ଆମେ ଆଶ୍ୱସ୍ତ ହେଲୁ 2008 ଠାରୁ 18 ପର୍ଯ୍ୟନ୍ତ ସଂଘର ଯେଉଁ ଦାବି ରହିଛି ତାକୁ ସମ୍ମାନ ଦେଇ 24/6/2023 ମସିହାରେ ସରକାରଙ୍କ ଦ୍ୱାରା 2008 ଠାରୁ 2013 ମସିହା ପର୍ଯ୍ୟନ୍ତ ଗ୍ରାଣ୍ଟିନେଣ୍ଟ ପାଇଁ ଯେଉଁ ପ୍ରକ୍ରିୟାକରଣ ଆରମ୍ଭ ହୋଇଥିଲା ସେହି ଲେଟରଟି ସରକାର ୱିଥଡ୍ର କଲେ 28/6/2023। ସେଦିନଠାରୁ ଆମେ ଅପେକ୍ଷା କରିଛୁ ସରକାର ପୁନଃ ବିଚାର କରି 2008 ରୁ 2018 ପର୍ଯ୍ୟନ୍ତ ଗ୍ରାଣ୍ଟିନେଣ୍ଟ ଦେବା ପାଇଁ। ଏବଂ ସେଥିପାଇଁ ଆଜି ଆମର 30 ଜିଲ୍ଲାର ଜିଲ୍ଲା ସଂଯୋଜକମାନଙ୍କୁ ନେଇ ଆମେ ଆମର ଜିଲ୍ଲା ସଂଯୋଜକ ସମ୍ମିଳନୀ କରିଛୁ। ଆଶା ରଖିଛୁ ଆଗାମୀ 1/8/2023 ଅଗଷ୍ଟ 1 ତାରିଖ ଦିନ ଯେଉଁ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ରହିଛି ସେ ବୈଠକରେ ସରକାର ଆମର ଦାବି ଶୁଣିବେ ଏବଂ ଆମକୁ 2008 ରୁ 2018 ମସିହା ପର୍ଯ୍ୟନ୍ତ ଅନୁଦାନ ପାଇଁ ପ୍ରକ୍ରିୟାକରଣ ଆରମ୍ଭ କରିବେ। ନଚେତ୍ ପୁନର୍ବାର ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଆନ୍ଦୋଳନାତ୍ମକ ପଥ ଆପଣେଇ ପାରେ, କିନ୍ତୁ ଆଶା ବିଶ୍ୱାସ ରହିଛି ସରକାର ଆମ କଥା ଶୁଣିବେ ଏବଂ ଆମର ଦୀର୍ଘ 400 ଦିନର ଆନ୍ଦୋଳନ ଫଳବତୀ ହେବ ଏବଂ ଆମକୁ ସରକାର ଅନୁଦାନ ପରିସରଭୁକ୍ତ କରିବେ।